ଡିସେମ୍ବର ମାସରେ 12.6 MMT ପଣ୍ୟ କାରବାର କରି ପାରାଦ୍ୱୀପ ବନ୍ଦର ସମଗ୍ର ଦେଶରେ ଥିବା ବୃହତ ବନ୍ଦରମାନଙ୍କ ମଧ୍ୟରେ ନୂତନ ରେକର୍ଡ କରିଛି। ଗୋଟିଏ ମାସରେ ପାରାଦ୍ୱୀପ ବନ୍ଦର ଦ୍ୱାରା ପଣ୍ୟ କାରବାର କ୍ଷେତ୍ରରେ ଏହା ସର୍ବାଧିକ। ଏହି ସଫଳତା ପାଇଁ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାର୍ନାଥ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବନ୍ଦର ପକ୍ଷରୁ ଜାରି ପ୍ରେସ୍ବାର୍ତ୍ତାରେ କୁହାଯାଇଛି ଯେ ଡିସେମ୍ବର ଶେଷ ସୁଦ୍ଧା ବନ୍ଦର 96.82% ପଣ୍ୟ କାରବାର କରିବାକୁ ସକ୍ଷମ ହୋଇଛି। ଗତ ବର୍ଷ ଏହି ସମୟରେ 83.6 MMT ପଣ୍ୟ କାରବାର ହୋଇଥିଲା। ଚଳିତ ବର୍ଷ 15.5% ଅଧିକ ପଣ୍ୟ କାରବାର ହୋଇଥିବା ବେଳେ ଥର୍ମାଲ କୋଇଲା ପରିବହନ କ୍ଷେତ୍ରରେ 58.11% ଅଧିକ କାରବାର ହୋଇଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ପାରାଦ୍ୱୀପ ବନ୍ଦର 125 MMT ପଣ୍ୟ କାରବାର କରିବାର ଲକ୍ଷ୍ୟ ରଖିଛି ବୋଲି ବନ୍ଦର ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।